ମାଣ୍ଡିଆ ଆଦିବାସୀ ସଂସ୍କୃତି ସହିତ ଜଡ଼ିତ। ମାଣ୍ଡିଆକୁ ପୁଷ୍ଟି ଶସ୍ୟ ଖାଦ୍ୟ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିରେ ପ୍ରଚୁର ମାତ୍ରାରେ ପୁଷ୍ଟିସାର, ଜୀବନିକା, ଖଣିଜ ଲବଣ, ଲୌହ, କାଲସିୟମ, ତନ୍ତୁ ଆଦି ରହିଛି। ଏହି ଶସ୍ୟରେ ନିମ୍ନ ଗ୍ଲାଇସେମିକ ସୂଚକଙ୍କ ଓ ଗ୍ଲୁଟେନ୍ ମୁକ୍ତ ଗୁଣ ଯୋଗୁଁ କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ବି'ର ଅଭାବ, ମଧୁମେହ ଜନିତ ସମସ୍ୟା ଇତ୍ୟାଦିର ଆଶଙ୍କାକୁ କମାଇବାରେ ଏହାର ନିରାକରଣରେ ସାହାଯ୍ୟ କରିଥାଏ। ଶରୀରରେ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଶିଶୁର ପୁଷ୍ଟିହୀନତା ଦୂରୀକରଣ, ପରିବାରର ଖାଦ୍ୟ ତଥା ପୌଷ୍ଟିକ ନିରାପତ୍ତା ଏବଂ ଆର୍ଥିକ ସ୍ୱାବଲମ୍ବୀ ଶୀତଳ ହାସଲ ପାଇଁ ଏହି ପୁଷ୍ଟି ଶସ୍ୟର ଭୂମିକା ଅନ୍ୟତମ ଅଟେ। ଏହି ମାଣ୍ଡିଆ ଚାଷର ଉପକାରିତାକୁ ନେଇ ଭାରତ ବର୍ଷରେ ଓଡ଼ିଶା ପ୍ରଥମ କରି ମାର୍ଗଶୀର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ସମଗ୍ର ଓଡ଼ିଶାର ସମସ୍ତ ବ୍ଲକରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ରୂପେ ପାଳନ ପାଇଁ ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି। ରାଇରଙ୍ଗପୁର ବ୍ଲକରେ ଏନ୍ଜିଓ IRDMS ମାଧ୍ୟମରେ 90 ହେକ୍ଟର ଉର୍ଦ୍ଧ୍ୱ ମାଣ୍ଡିଆ ଚାଷ କରାଯାଇଛି। ଚାଷୀମାନଙ୍କୁ 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ଲକ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ IRDMS ଆନୁକୂଲ୍ୟରେ ମାଣ୍ଡିଆ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ବୃନ୍ଦ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ରମ, BDO ସାଗର ଚନ୍ଦ୍ର ମୁର୍ମୁ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କିଶୁନ ମୁର୍ମୁ, ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, CDPO ଚମ୍ପାମଣି ମୁର୍ମୁ, ବ୍ଲକ ମିଶନ ଶକ୍ତି ସଂଯୋଜିକା ସ୍ୱର୍ଣ୍ଣପ୍ରିୟା ସାହୁ, ମିଲେଟ୍ ବ୍ଲକ ସଂଯୋଜକ ଅଜୟ ପାତ୍ର, ସହ ସଂଯୋଜିକା ଖୁସବୁ ପାଲ, ରଞ୍ଜିତା ଲେଙ୍କା, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ବୃନ୍ଦ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ବୃନ୍ଦ ପ୍ରମୁଖ ସାମିଲ ହୋଇଥିଲେ। ଅଜୟ କୁମାର ପାତ୍ର, ମୁଁ IRDMS ରାଇରଙ୍ଗପୁର ବ୍ଲକରେ ବ୍ଲକ କୋଡ଼ିନେଟ୍ ହିସାବରେ କାମ କରୁଛି ମିଲେଟ୍ସର। ଆମର ଯେଉଁ ମିଲେଟ୍ ପ୍ରୋଜେକ୍ଟ ଚାଲିଛି ଓଡ଼ିଶା ମିଲେଟ୍ ମିଶନ, ସେ ମିଲେଟ୍ ମିଶନ ଆମର ଏ ବର୍ଷ ପାଇଁ ରାଇରଙ୍ଗପୁର ବ୍ଲକରେ କାର୍ଯ୍ୟ କରୁଛି, ଯେଉଁଟାକି ଆଉ ପୂର୍ବରୁ ଆମେ ଆମର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, ଦଶୀପୁର ଚାଲିଥିଲା। ପୂର୍ବ କାଳରୁ ଲୋକମାନେ ମାଣ୍ଡିଆ ଚାଷ କରୁଥିଲେ, ଏଇଟା ଆସ୍ତେ ଆସ୍ତେ ଲୋପ ହୋଇଯାଇଥିଲା। ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ଏବର୍ଷ ଆମେ ରାଇରଙ୍ଗପୁରରେ ମାଣ୍ଡିଆ ଚାଷ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ବ୍ଲକରେ, ସମ୍ପୂର୍ଣ୍ଣ ବ୍ଲକରେ ଆମେ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିକି ରାଜ୍ୟରେ 1 ନମ୍ବର ହେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ମୁଁ ପ୍ରଦୀପ ପ୍ରସାଦ ଦାସ, ବ୍ଲକ ଏଗ୍ରିକଲଚର ଅଫିସର, ରାଇରଙ୍ଗପୁର। ଏବର୍ଷ ଆମର ମାଣ୍ଡିଆ ଚାଷ ପାଇଁ ଆମର 200 ହେକ୍ଟର ପ୍ରୋଗ୍ରାମ ଥିଲା ବ୍ଲକରେ। ଆମେ ଯାହା 90 ହେକ୍ଟର ପାଖାପାଖି ଆମେ କରିପାରିଛୁ। ଏଥିରେ ଭଲ ପ୍ରଡ଼କ୍ସନ୍ ଏବର୍ଷ ହୋଇଛି। ଚାଷୀମାନେ ମାଣ୍ଡିଆ ଉତ୍ପାଦନ କରି ଲ୍ୟାମ୍ପସ୍ରେ ବିକିବେ 35.76 ଟଙ୍କା ରେଟ୍ରେ, ସେଥିପାଇଁ ମଣ୍ଡି ଖୋଲା ହୋଇଛି। ଯାହା ହେଉ, ଆଜି ଆମର ଷ୍ଟଲ୍ ଗୋଟେ ହୋଇଛି, ବହୁତ ଖୁସି। ବହୁତ ଲୋକ ଏ ଷ୍ଟଲ୍ରୁ ଖାଉଛନ୍ତି, ଗୋଟେ SHG ଗ୍ରୁପ୍ ବିଭିନ୍ନ ପ୍ରକାର ଆଇଟମ୍ କରି ଲୋକମାନଙ୍କୁ ସବୁ ଦେଉଛି, ବହୁତ ଲୋକ ସମସ୍ତେ ଖୁସି। ଆଉ ଯାହା ହେଉ, ଆଗାମୀ ଦିନରେ ଆମେ ଆହୁରି ଷ୍ଟଲ୍ କରି ସମସ୍ତ ଲୋକଙ୍କୁ ଆପ୍ରିସିଏଟ୍ କରିବୁ। ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ରାଇରଙ୍ଗପୁର ବ୍ଲକର କ୍ୟାମ୍ପସ୍ ଭିତରେ ଗୋଟେ ମାଣ୍ଡିଆ ଦିବସ ପାଳନ କରାଗଲା। ଏଥିରେ ବିଭିନ୍ନ ପ୍ରକାର ମାଣ୍ଡିଆର ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥିଲା। ଯେଉଁ ମାଣ୍ଡିଆର ଖାଦ୍ୟର ପ୍ରୋଟିନ୍ ଅଛି, ସେଇଟା ଖାଇଲେ ମାନେ ମଣିଷର ହାଡ଼ରେ ଏବଂ ଛୁଆମାନଙ୍କର ବହୁତ ଉପକାର ହେବ, ଯେ ଲୋକମାନଙ୍କର ଉପକୃତ ବଢ଼ିବ। ଯେଉଁମାନେ ରୋଗରେ ରହୁଛନ୍ତି ଦ୍ୱାରା ସେମାନଙ୍କର କିଛି ଉପକୃତ ଆସିବ ବୋଲି ଆଶା କରାଯାଉଛି ମାଣ୍ଡିଆ ଖାଦ୍ୟରେ। ନମସ୍କାର, ମୁଁ ଖୁସବୁ ପାଲ, ମିଲେଟ୍ ମିଶନର ଲାଇଭଲିହୁଡ଼ କୋଡ଼ିନେଟର ଭାବରେ କାର୍ଯ୍ୟରତ। ଆଉ ଆମର ଏବେ ଆଜି ଆମର ହେଉଛି ମାଣ୍ଡିଆ ଦିବସ, ଯେଉଁଟାକି ସରକାର ଘୋଷଣା କରିଛନ୍ତି। ମାର୍ଗଶୀର ମାସ ପ୍ରଥମ ଗୁରୁବାରଟାକୁ ଆମର ଘୋଷଣା କରାଯାଇଛି ମାଣ୍ଡିଆ ଦିବସ ପାଳନ କରିବା ନିମନ୍ତେ। ଆଉ 7 ତାରିଖ ଦିନ ଆମର 7 ରଥଟାକୁ ଇନୋଗ୍ରେସନ୍ କରାହେଲା, ସେଇଟା 9 ଯାକ GP ହେଉଛି, ବୁଲିକି ସବୁ ମାଣ୍ଡିଆର ପ୍ରଚାର ପ୍ରସାର କରିଛି, ତା'ର ସବୁ ଉପକାରିତା, ତା'ର ପୁଷ୍ଟିସାର ଖାଦ୍ୟ କେତେ ପରିମାଣରେ ଲୋଭ କେତେ ସବୁ ଅଛି ସେସବୁ ଲୋକମାନଙ୍କୁ ଅବଗତ କରାହେଇଛି। ଆଉ ଆଜି ତ ଲୋକମାନେ ଆସିଛନ୍ତି, ସବୁ ମାଆମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମାଆମାନେ ଆସିକି ସବୁ ଟେଷ୍ଟ କରୁଛନ୍ତି ଖାଦ୍ୟ। ଯେଉଁ ମାଣ୍ଡିଆ ଦିବସ ପାଳନ କରାଗଲା, ଏଥିରେ ସମସ୍ତ ଅଧିକାରୀ, ବ୍ଲକର ଅଧିକାରୀ, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ରହିଲେ। SHG ମାନେ ସମସ୍ତେ ଆସିକି ଯୋଗ ଦେଲେ, ସମସ୍ତେ ବହୁତ ଖୁସି ଲାଗିଲେ। ଏବଂ ଯେଉଁ ମିଲେଟ୍ ମାଣ୍ଡିଆ ତାଙ୍କ ତରଫରୁ ଯେଉଁଟା ହେଉଛି, ଆଶା କରାଯାଏ ଆମ ବ୍ଲକରେ ଏଇଟା ପ୍ରଚୁର ଭାବରେ ଚାଷ ହେବ ଏବଂ ଲୋକମାନେ ମଧ୍ୟ ତା'ର ଉପକୃତ ହେବେ। ଏଥିରେ ଭରପୁର ଭିଟାମିନ୍ ଅଛି, ସମସ୍ତେ ଚାଷ କରନ୍ତୁ, ସମସ୍ତେ ଖାଆନ୍ତୁ। ଏବଂ ଆଧୁନିକ ଖାଦ୍ୟ ଯେଉଁଟା ଅଛି ଫାଷ୍ଟଫୁଡ଼୍, ତାକୁ
ପିଲାମାନଙ୍କୁ ସେଥିରେ ରଖନ୍ତୁ ଏବଂ ନମସ୍କାର, ମୁଁ ରଞ୍ଜିତା ଲେଙ୍କା, ସ୍ୱୟଂ ସିଧା ପ୍ରଡ୍ୟୁସର ଗ୍ରୁପ୍ର ସେକ୍ରେଟେରୀ। ଆଜି ଆମେ ରାଇରଙ୍ଗପୁର ବ୍ଲକରେ ମାଣ୍ଡିଆ ଦିବସ ପାଳନ କଲୁ। ସେଇ ମାଣ୍ଡିଆ ଦିବସରେ ମାଣ୍ଡିଆରେ ବିଭିନ୍ନ ପ୍ରକାର ଆମର ଏସ୍ଏଚ୍ଜିର ମାଆ ଭଉଣୀମାନେ ରେସିପି ତିଆରି କରିଥିଲେ। ସେଇ ରେସିପି ଗୁଡ଼ିକ ଆମେ ମାନେ ଖାଇକି ବି ମଧ୍ୟ ଦେଖିଲୁ, ଏତେ ଟେଷ୍ଟି ହେଇଛି। ମାଆମାନେ ବନେଇଛନ୍ତି ସୁନ୍ଦର ଭାବରେ, ପରିଷ୍କାର ପରିଚ୍ଛନ୍ନ। ତେଣୁ ମାଣ୍ଡିଆର ତ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଯାହାକି ଡାଇବେଟିସ୍ ହେଲା, କୋଲେଷ୍ଟ୍ରୋଲ୍ ହେଲା, ଆମର ମାନେ କ୍ୟାନ୍ସର୍ ଭଳି ମାରାତ୍ମକ ରୋଗରୁ ମଧ୍ୟ ସେ ମୁକ୍ତି ଦେଇଥାଏ ଆମର ମାଣ୍ଡିଆ। ତେଣୁ ଆମେମାନେ ସେଗୁଡ଼ାକ ଖାଇବା, ପୁଣି ଏସ୍ଏଚ୍ଜି ମାଆମାନେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ମଧ୍ୟ ମାଣ୍ଡିଆରେ ରେସିପି ଶିଖିସାରିଛୁ। ଆଉ ଆଗାମୀ ଦିନରେ ଆମେ ମାଣ୍ଡିଆରେ ରେସିପି ବନେଇ ରାଇରଙ୍ଗପୁର ବ୍ଲକରେ ବିଭିନ୍ନ ଜାଗାରେ ବିକ୍ରି କରିବାର ନିଷ୍ପତ୍ତି ମଧ୍ୟ ନିଆ ସରିଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।